ସାର୍ ଆମେ ଏବେ ଭୂମି ଦେବାକୁ ଆମକୁ ଇଚ୍ଛା ନଥିଲା କାହିଁକି ମାନେ ମୋ ପୁଅକୁ ବହୁତ ହଇରାଣ କରୁଛେ ଝିଅ ତାକୁ 20 ବର୍ଷ ପୁଅକୁ ନେଇକି ଫସେଇକି କଣ ଏଯା ପାଲା ଲାଗିଛି ପାଲା ତାଙ୍କେ ବସନ୍ତି ପୁଅର ଅଧିକାର ପାଇଁ କଣ ଅଧିକାର ଅଧିକାର ନାହିଁ ତାକୁ ଏ ପିଣ୍ଡାରେ ଏ ଦି ଜଣଙ୍କୁ ତମେ ନ ଉଠେଇବ ମୁଁ କଣ କରି ମୁଁ ଜାଣି ଆମେ କାଇଁ ଉଠଉ ଆପଣ ରିପୋର୍ଟ ନଉଛନ୍ତି ସେ ଲୋକର କଥା ଶୁଣୁଛନ୍ତି ଆମେ କାହାର ଶୁଣିବାକୁ ନାହିଁ ଆଜ୍ଞା ଆମେ ଆମେ ମିଡିଆ ସମସ୍ତଙ୍କ ପାଇଁ ଆମେ ଅଛୁ ସମସ୍ତଙ୍କ ପାଇଁ ଆମେ ସମାନ ଆମେ ତାଙ୍କ ପାଇଁ ନାହିଁ ଆପଣଙ୍କ ପାଇଁ ଆଉ ଆପଣ ଆସୁନାହାନ୍ତି ଫଣ୍ଡ ଆସି କୁହନ୍ତୁ ଆମେ ଆପଣଙ୍କୁ ଦେଖୁ ନାଇଁ ନାଇଁ ଆପଣ ଫଣ୍ଡ ଆସି କହିଲେ ଆମେ ଆପଣଙ୍କୁ ବି ଦେଖେଇ ପାରିବୁ ହଁ ନାଇଁ ଆପଣ ସାମ୍ନା ଆସି କହିଲେ ଆମେ ଆପଣଙ୍କୁ ବି କହିପାରିବୁ ଆମ ଭଉଣୀଟା ଏବେ ଆପଣ ଯଦି ରାସ୍ତା ହେବେ ଆମକୁ ଶ୍ରଦ୍ଧା ଲାଗୁଛି ନା କେତେ କଷ୍ଟ ଲାଗୁଛି ମୁଁ ସେଦିନ ଆଣି ମା କହିଲି ତମେ ଆମର ଭଉଣୀ ଆମେ ଡକାଇବୁ।